जीवने କାହାକୁ ଭଲ ପାଇବନି ଅନେକ ମମତା ଦେଇ। ସ୍ୱାର୍ଥପର ଏଇ ଦୁନିଆରେ ତାର ମୂଲ୍ୟ ବୁଝିବେନି କେହି। ପ୍ରେମ ହାରିଗଲେ ମନ ଭାଙ୍ଗିଗଲେ ଜଳିବ ଅଦେଖା ନିଆଁ। ସମୟ ଛାତିରେ ମୁହୂର୍ତ୍ତେ ଅଟକି କାନ୍ଦିବ ଟିକୁଆ କୁଆଁ। ଅଭୁଲା ସ୍ମୃତିରେ ସେ ହୋଇ ରହିବ କାହାଣୀ ଏକ ପୁରୁଣା। ସେହି କାହାଣୀର ରାଜକୁମାରକୁ କେବେ ବି ଭୁଲି ହୁଏନା। ଭଲ ପାଇ ଯଦି ଭୁଲିବାର ଥିଲା ଭଲ କିଆଁ ପାଉଥିଲ। ଛଳନା ନିଆଁରେ ମୋତେ କିଆଁ ଜାଳି ଦରପୋଡ଼ା ଶବ କଲ। ମାଗି ମୁଁ ନଥିଲି ସାଗରର ଚାନ୍ଦ ହୀରା ଲୀଳା ଅବା ମୋତି। ଲୋଡ଼ୁଥିଲି ମୁହିଁ ତୁମଠାରୁ ଖାଲି ସ୍ନେହ ଶ୍ରଦ୍ଧା ଆଉ ପ୍ରୀତି। ଦରଦୀ ମଣିଷ ଦେଖିଥିଲି ଦିନେ ତୁମ ହୃଦୟର ଠାରେ। ସେହି ଦିନଠାରୁ ପୂଜାରିଣୀ ହେଲି ତୁମ ମନ ମନ୍ଦିରରେ। ଭଲ ପାଇବାରେ ଥିଲା ପ୍ରତାରଣା ଚିହ୍ନିଲି ତୁମରି ରୂପ। ଭଲ ପାଇ କେଡ଼େ ଭୁଲ କରିଦେଲି କରେ ବସି ଅନୁତାପ। ଗୀତଟି ଆପଣମାନଙ୍କୁ ଭଲ ଲାଗିଥିବ ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଥ୍ୟାଙ୍କ ୟୁ।